ସୁନ୍ଦର ସଂସାର। ପିଲାମାନେ ମତେ ଚିହ୍ନି ପାରିଲ? ମୁଁ ଏକ ବିଶାଳ ପର୍ବତ। ମୁଁ ତମମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ମୁଁ ଅନେକ ନଦୀଙ୍କର ଜନ୍ମଦାତା। ମୁଁ ଅନେକ ଔଷଧର ଭଣ୍ଡାର। ମୁଁ ଜଙ୍ଗଲର ପଶୁମାନଙ୍କୁ ରହିବା ପାଇଁ ସ୍ଥାନ ପ୍ରଦାନ କରିଥାଏ। ମୋର ଥଣ୍ଡା ବାତାବରଣ କାରଣରୁ ଗରମ ଦିନେ ଲୋକମାନେ ମୋ କୋଳରେ ସତେଜ ଓ ଥଣ୍ଡା ପବନର ଆନନ୍ଦ ନେବା ପାଇଁ ଆସିଥାନ୍ତି। ମୋ କୋଳରେ ଅନେକ ସହର ଓ ଗାଁ ରହିଛି। ଆଜି ମୁଁ ଏହିପରି ଏକ ସୁନ୍ଦର ଗାଁ ଯାହା ସିକିମ୍ରେ ଅଛି ଓ ସେଠାରେ ରହୁଥିବା ଲୋକମାନଙ୍କ ବିଷୟରେ କହିବି। ଏହି ଗ୍ରାମର ଲୋକ ବହୁତ ଭଲ। ଜାଣିଛ, କିଛି ଲୋକ ମୋ ଉପରେ ଚଢ଼ିବାକୁ ବହୁତ ପସନ୍ଦ କରନ୍ତି। ଏହିପରି କିଛି ଲୋକ ଆଜି ଆମ ଗାଁକୁ ଆସିଛନ୍ତି। ଏହି ଭିଡିଓର ଉଦ୍ଦେଶ୍ୟ ହେଉଛି ପର୍ବତାରୋହଣର ବିଭିନ୍ନ ଦିଗ ବିଷୟରେ ଜାଣିବା। ଆରେ ଦେଖ, ଲୋକମାନେ କେମିତି ଦେଖାଯାଉଛନ୍ତି। ଏମାନେ ଆମ ଠାରୁ କେତେ ଅଲଗା ଦେଖାଯାଉଛନ୍ତି। ଚାଲ ଜଲ୍ଦି ସ୍କୁଲ ଯିବା, ନହେଲେ ଏମାନେ ଆମକୁ ଧରି ପକେଇବେ। ମତେ ତ ବହୁତ ଡର ଲାଗୁଛି। ହଁ, ଜଲ୍ଦି ଯାଇ ସାରଙ୍କୁ କହିଦବା। ସାର, ଆମେ କିଛି ଅଲଗା ଦେଖାଯାଉଥିବା ଲୋକଙ୍କୁ ଦେଖିଲୁ। ସେମାନେ କିଛି ଅଲଗା ପ୍ରକାରର ପୋଷାକ ମଧ୍ୟ ପିନ୍ଧିଥିଲେ। ମୁଁ ତ ଡରିଗଲି। ଆରେ ପିଲାମାନେ, ଆମ ଗାଁକୁ ଏକ ପର୍ବତ ଆରୋହଣକାରୀଙ୍କ ଦଳ ଆସିଛନ୍ତି। ତମେ ସେଇମାନଙ୍କୁ ଦେଖିଥିବ। ପର୍ବତ ଆରୋହଣକାରୀ ଏମାନେ କିଏ? ଯେଉଁମାନେ ପର୍ବତ ଚଢ଼ନ୍ତି ସେମାନଙ୍କୁ ପର୍ବତ ଆରୋହଣକାରୀ କୁହାଯାଏ। ଚାଲ, ମୁଁ ତମ ଦୁଇଜଣଙ୍କୁ ସେମାନଙ୍କ ପାଖକୁ ନେଇଯିବି। ଆମେ ସେମାନଙ୍କ ସହିତ କଥା ହେବା। ଯେତେବେଳେ ଏହି ତିନି ଜଣ ପର୍ବତ ଆରୋହଣକାରୀ ଦଳଙ୍କ ପାଖକୁ ଯିବେ, ମୁଁ ତମମାନଙ୍କୁ ପଚାରିବାକୁ ଚାହିଁବି ଯେ କ'ଣ ତମେ ମତେ କେବେ ଦେଖିଛ? କ'ଣ ତମେ କେବେ ପର୍ବତର ଆବୁଡ଼ା ଖାବୁଡ଼ା ରାସ୍ତାକୁ ଦେଖିଛ? ଆମ ଦେଶର ପର୍ବତମାନଙ୍କର ନାମ କ'ଣ? ଲୋକମାନେ ଏଠିକି କାହିଁକି ଆସିଛନ୍ତି? ମୁଁ ତ ପୂର୍ବରୁ ଏପରି ଲୋକଙ୍କ ଦଳକୁ କେବେ ଦେଖିନି। ତମେ ଠିକ କହୁଛ, ଆମ ଗାଁରେ ଏପରି ଦଳଙ୍କୁ ପୂର୍ବରୁ କେବେ ଦେଖାଯାଇନଥିଲା। ପିଲାମାନେ, ଆମେ ଏହି ଲୋକଙ୍କ ସହିତ କଥା ହେବା। ସେ ଏହି ଦଳର ମୁଖ୍ୟ ପରି ଜଣା ଯାଉଛନ୍ତି। ଚାଲନ୍ତୁ ସାର୍, ମୁଁ ତାଙ୍କ ସହିତ କଥା ହେବା ପାଇଁ ବହୁତ ଉତ୍ସାହିତ ଅଛି। ନମସ୍କାର ସାର୍, ମୁଁ ଏଇ ଗାଁର ସ୍କୁଲରେ ପଢ଼ାଇଥାଏ। ମୁଁ ଆମ ସ୍କୁଲର ଦୁଇଜଣ ଛାତ୍ରଙ୍କୁ ଆପଣଙ୍କ ସହିତ ସାକ୍ଷାତ କରାଇବାକୁ ଆଣିଛି। ସେମାନେ ଆପଣଙ୍କ ସହିତ ସାକ୍ଷାତ କରିବାକୁ ବହୁତ ଆଗ୍ରହୀ ଅଛନ୍ତି ଏବଂ ଆପଣ ଏଠାକୁ କାହିଁକି ଆସିଛନ୍ତି ତାହା ଜାଣିବାକୁ ଚାହାନ୍ତି। ନମସ୍କାର ପିଲାମାନେ, ତମେ ଦୁଇଜଣ କେମିତି ଅଛ? ନମସ୍କାର ସାର୍, ଆମେ ଭଲ ଅଛୁ। ଆପଣ ଆମ ଗାଁକୁ କାହିଁକି ଆସିଛନ୍ତି? ଏହି ଦଳ ଏଠାକୁ କାହିଁକି ଆସିଛନ୍ତି? ଆପଣ ଥକିବା ପରି ଲାଗୁଛନ୍ତି, କାହିଁକି? ଆମେ ଗୋଟିଏ ଦଳର ଲୋକ ଯେଉଁମାନେ ଏ ପର୍ବତର ଶିଖରରେ ପହଞ୍ଚିବାକୁ ଚାହାନ୍ତି। ମୁଁ ଏହି ଦଳର ମୁଖ୍ୟ ପର୍ବତ ଆରୋହଣକାରୀ। ମୁଖ୍ୟ ପର୍ବତ ଆରୋହଣକାରୀ, ଆପଣ କ'ଣ କରନ୍ତି? ଯେପରି ତୁମ ଶ୍ରେଣୀରେ ଜଣେ ମନିଟର ରହିଥାନ୍ତି, ସେହିପରି ମୁଁ ଏହି ଦଳର ମନିଟର। ଆଚ୍ଛା ଆଚ୍ଛା। ଏହି ଦଳରେ ସମୁଦାୟ 40 ଜଣ ଲୋକ ଥିଲେ ଆଉ ମୁଁ 40 ଜଣ ଲୋକଙ୍କୁ 8-8 କରି 5ଟି ଦଳରେ ବାଣ୍ଟି ଦେଇଛି। ଇଏ ହେଉଛନ୍ତି ସେଇ ସମସ୍ତ ଦଳର ମୁଖ୍ୟ। ଆଜ୍ଞା, ଆପଣ ଠିକ୍ କହୁଛନ୍ତି। କଥା କ'ଣ କି, ଆମେ ପର୍ବତ ଆରୋହଣ ଆଉ ଏକ ଗାଁରୁ ଆରମ୍ଭ କରିଥିଲୁ। ତେବେ ଆପଣ ଆମ ଗାଁକୁ କିପରି ଆସିଲେ? ଅଧା ରାସ୍ତାରେ 3 ଜଣ ଲୋକ ବହୁତ ଅସୁସ୍ଥ ହେଇଗଲେ ଆଉ ତାଙ୍କର ମୁଣ୍ଡ ବୁଲେଇଲା। ସେମାନେ ଆଉ ଚାଲିପାରିଲେ ନାହିଁ। ମୁଁ ଏଠାରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଏହି ଗାଁକୁ ଆଣିଛି ଏବଂ ସେମାନଙ୍କୁ କିଛି ଚିକିତ୍ସା ପ୍ରଦାନ କରି ତାଙ୍କୁ ତାଙ୍କ ଘରକୁ ପଠାଇବାକୁ ଚେଷ୍ଟା କରୁଛି। ପିଲାମାନେ, କ'ଣ ତମମାନଙ୍କ ମଧ୍ୟରୁ କେହି କ୍ଲାସ୍ ମନିଟର ହେଇଛ? ମନିଟରଙ୍କର କାମ କ'ଣ? ଜଣେ ମନିଟର ହେବା ପାଇଁ କେଉଁ କ୍ଷମତାର ଆବଶ୍ୟକତା ହେଇଥାଏ?
ଆଜ୍ଞା ସାର୍, ମୁଁ ଥରେ ଶ୍ରେଣୀର ମନିଟର ହେଇଥିଲି। ମୋ କାମ ଥିଲା ବହିକୁ ସବୁ ପିଲାଙ୍କ ଠାରୁ ନେଇ ଟିଚରଙ୍କୁ ଦେବା। ଶ୍ରେଣୀରେ ଟିଚର ବ୍ୟସ୍ତ ଥିବା ସମୟରେ ଶୃଙ୍ଖଳା ବଜାୟ ରଖିବା ଏବଂ ସେହି ଛାତ୍ରମାନଙ୍କୁ ସାହାଯ୍ୟ କରିବା ଯେଉଁମାନେ ପାଠପଢ଼ାରେ ଦୁର୍ବଳ ଅଛନ୍ତି। ସାର୍, କ'ଣ ଆପଣ ମଧ୍ୟ ଏହା କରନ୍ତି? ମୁଁ ଓ ମୋର ଅନ୍ୟ ଚାରିଜଣ ମୁଖ୍ୟ ଶ୍ରେଣୀର ମନିଟର ପରି ହିଁ ଅଟନ୍ତି। ଆମର ବହୁତ ଦାୟିତ୍ୱ ରହିଛି। ଏକ, ଆମେ ଅନ୍ୟ ପର୍ବତ ଆରୋହଣକାରୀଙ୍କ ଜିନିଷ ନେଇଯାଇଥାଉ ଯେଉଁମାନେ ଟିକେ କ୍ଲାନ୍ତ ହୋଇପଡ଼ନ୍ତି। ଦୁଇ, ଆମେ ଗୋଟିଏ ଦଳକୁ ଏକାଠି ରଖିଥାଉ। ତିନି, ଅସୁସ୍ଥ ହୋଇଥିବା ପର୍ବତ ଆରୋହଣକାରୀଙ୍କ ଦେଖାଶୁଣା କରିଥାଉ। ଚାରି, ଯେତେବେଳେ ଦଳ ଥକି ଯାଇଥାନ୍ତି ସେତେବେଳେ ଆରାମ କରିବା ପାଇଁ ଏକ ଭଲ ଜାଗା ଖୋଜିଥାଉ। ପାଞ୍ଚ, ସର୍ବଦା ଦଳର ପଛରେ ଚାଲିଥାଉ। ଛଅ, ଏବଂ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାଉ। କହିପାରିବ ଯେ ଆମେ ଜଣେ ଲିଡର ଯିଏକି ଦଳର ଦେଖାଶୁଣା କରିଥାନ୍ତି। ଏହା ତ ବହୁତ ବଢ଼ିଆ କଥା। କ'ଣ ତୁମ ଦୁଇଜଣଙ୍କ ମଧ୍ୟରୁ କେହି ବଡ଼ ହେବା ପରେ ପର୍ବତ ଆରୋହଣକାରୀ ହେବାକୁ ଚାହୁଁଛ? ମୁଁ ଗୋଟିଏ ପର୍ବତ ଚଢିବାକୁ ଚାହୁଁଛି, କାରଣ ଏହା ବହୁତ ମଜାଦାର ଓ ସାହସିକ କାମ ପରି ଜଣାଯାଉଛି। ହଁ, ଏହା ବହୁତ ସାହସର କାମ ଅଟେ। ଏଥିପାଇଁ ଶାରୀରିକ କିମ୍ବା ମାନସିକ ଶକ୍ତିର ଆବଶ୍ୟକତା ହୋଇଥାଏ। ଏଥିପାଇଁ ଧୈର୍ଯ୍ୟ ଓ ଟିମ୍ ଭାବନା ରହିବା ଆବଶ୍ୟକ। ସାର୍, ଟିମ୍ ଭାବନା କ'ଣ? ଟିମ୍ ଭାବନାର ଅର୍ଥ ହେଉଛି ଟିମ୍ ସହିତ ରହିବା ଏବଂ ଟିମ୍ ପାଇଁ ଚିନ୍ତା କରିବା, ପରସ୍ପରର ସାହାଯ୍ୟ କରିବା। ଟିମ୍ ଭାବନା ସଫଳତାର ପୁଞ୍ଜି ଅଟେ। ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଟିମ୍ର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବା ଉଚିତ, ଯାହା ସଫଳତାକୁ ସୁନିଶ୍ଚିତ କରିଥାଏ। ପିଲାମାନେ, ତମେମାନେ ଟିମ୍ ଭାବନାକୁ ମୁଖ୍ୟତଃ କେତେବେଳେ ଦେଖାଇଥାଅ? ମୁଁ ବହୁତ ଉତ୍ସାହିତ ଅଛି। ଏକ ପର୍ବତ ଚଢିବା ପାଇଁ ଆମକୁ କ'ଣ କ'ଣ କରିବାକୁ ହୋଇଥାଏ? ପର୍ବତ ଆରୋହଣ ପାଇଁ ବହୁତ ଲୋକ ପୂର୍ବରୁ ତାଲିମ ନେଇଥାନ୍ତି। ତୁମେ ପ୍ରଥମେ ଛୋଟ ଛୋଟ ପାହାଡ଼ ଓ ଶେଷରେ ପର୍ବତ ଚଢିପାରିବ। ଏଠାରେ ପଡିଥିବା ଏହି ବସ୍ତାରେ କ'ଣ ଅଛି? ଏହା ପିଠି ଥାଳି ନା ସାର୍? ହଁ, ଏହା ପିଠି ଥାଳି ଅଟେ। ଏହାକୁ ଆମେ ନିଜର ପିଠିରେ ଉଠାଇ ନେଇଥାଉ। ଏଥିରେ ଆବଶ୍ୟକୀୟ ପଦାର୍ଥ ଯେପରିକି ଖାଦ୍ୟ ପ୍ୟାକେଟ, ଦୌଡ଼ି, ଟେଣ୍ଟ ପାଇଁ ପ୍ଲାଷ୍ଟିକ ସିଟ୍, ଟର୍ଚ୍ଚ, ତୌଲିଆ, ସାବୁନ, ସ୍ଲିପିଂ ବ୍ୟାଗ୍ ଓ ଔଷଧ ରହିଛି। ଏତେ ସବୁ ଜିନିଷ? ହଁ, ଯେତେବେଳେ ଆମେ ପର୍ବତ ଚଢ଼ିଥାଉ ଆମକୁ ସେଠାରେ କିଛି ମିଳିନଥାଏ। ଏଥିପାଇଁ ଆମକୁ ଏହିସବୁ ସାମଗ୍ରୀକୁ ନେଇଯିବାକୁ ହୋଇଥାଏ। ଏହି ଜିନିଷ ଗୁଡ଼ିକର ଲାଭ କ'ଣ? ସବୁ ଜିନିଷର ଅଲଗା ଅଲଗା ଲାଭ ରହିଛି। ଯେପରିକି ହୁକ୍ ଓ ଦୌଡ଼ି ଦ୍ୱାରା ଆମେ ପର୍ବତ ଚଢ଼ିଥାଉ। ଜଳ ଥିବା ସ୍ଥାନକୁ ପାର ହେବା ପାଇଁ ମଧ୍ୟ ଆମକୁ ହୁକ୍ ଓ ଦୌଡ଼ିର ଆବଶ୍ୟକତା ହୋଇଥାଏ। ପ୍ଲାଷ୍ଟିକ ସିଟ୍‌ରେ ଟେଣ୍ଟ କରାଯାଇଥାଏ। କ'ଣ ଟେଣ୍ଟ ଦ୍ୱାରା ପର୍ବତ ଆରୋହଣକାରୀ ଜଙ୍ଗଲୀ ପଶୁ ଥଣ୍ଡା ଓ ଗରମ ଜଳବାୟୁରୁ ରକ୍ଷା ପାଇଥାନ୍ତି? ହଁ, ଆଉ ଯେତେବେଳେ ଆମେ ରାସ୍ତା ଭୁଲି ଯାଇଥାଉ ଆମକୁ ହୁଇସିଲ୍ ଓ ଟର୍ଚ୍ଚର ଆବଶ୍ୟକତା ହୋଇଥାଏ। ଏହାର ଏହି ଅର୍ଥ ହେଲା ଯେ ପର୍ବତ ଆରୋହଣ ସମୟରେ ସର୍ବଦା ଏକାଠି ରହିବା ଆବଶ୍ୟକ। ହଁ, ଆମେ ସର୍ବଦା ଗୋଟିଏ ଦଳରେ ବୁଲିଥାଉ ଓ ନିଜ ସହିତ ଆମେ ଖାଦ୍ୟ, ପାଣି ଏବଂ ଔଷଧ ସର୍ବଦା ନେଇଯାଇଥାଉ। ପର୍ବତର ଶିଖର ପର୍ଯ୍ୟନ୍ତ ଚାଲିବା ପାଇଁ ବହୁତ ଦିନ ଲାଗିଥାଏ। ଏଥିପାଇଁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଧନ୍ୟବାଦ ସାର୍, ଆପଣ ଆମକୁ ବହୁତ ପ୍ରୋତ୍ସାହିତ କରିଛନ୍ତି। ଆମେ ବି ବଡ଼ ହେଇ ପର୍ବତ ଚଢିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ସାବାସ, ତମେ ସଭିଏଁ ବଚେନ୍ଦ୍ରି ପାଲଙ୍କ ପରି ହେବ। ତମେ ତାଙ୍କ ବିଷୟରେ ଜାଣିଛ? ସେ ପ୍ରଥମ ଭାରତୀୟ ମହିଳା ଅଟନ୍ତି ଯିଏକି 1984ରେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଏହା ତ ଆମେ ଜାଣିନଥିଲୁ। ସେ ଭାରତୀୟ ମହିଳାଙ୍କ ପାଇଁ ପ୍ରେରଣାର ଏକ ସ୍ରୋତ ଅଟନ୍ତି। ଆପଣ ଆମକୁ ଏତେ ସମୟ ଦେଲେ ସେଥିପାଇଁ ଆମେ କୃତଜ୍ଞ। ଏବେ ଆମେମାନେ ଯାଉଛୁ। ପିଲାମାନେ, ଏହି ଭିଡିଓରେ ତମେମାନେ ପର୍ବତ ଆରୋହଣ ବିଷୟରେ ବହୁତ କିଛି ଶିଖିଲ। ଆଶା କରୁଛି ଯେ ତମକୁ ପର୍ବତରୁ ମିଳୁଥିବା ଲାଭ, ପର୍ବତ ଆରୋହଣକାରୀଙ୍କ ବିଷୟରେ ସୂଚନା ଏବଂ ତାଙ୍କ ରୋମାଞ୍ଚକ ଯାତ୍ରା ବିଷୟରେ ବହୁତ କିଛି ଜ୍ଞାନ ମିଳିପାରିଛି।